ପ୍ରତ୍ୟେକଟି ବାରର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏଥିସହିତ ସେହି ବାରରେ ଜନ୍ମିତ ପିଲାମାନଙ୍କ ଉପରେ ତାର ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ କେଉଁ ବାରରେ ପିଲା ଜନ୍ମ ହେଲେ ତାଙ୍କମାନଙ୍କ ଉପରେ ପ୍ରଭାବଟା କ'ଣ ପଡ଼ିଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭଗବାନ ସୂର୍ଯ୍ୟ ରବିବାରର ସ୍ୱାମୀ ଅଟନ୍ତି, ଚନ୍ଦ୍ର ସୋମବାରର ସ୍ୱାମୀ ଅଟନ୍ତି, ମଙ୍ଗଳ ମଙ୍ଗଳବାରର ସ୍ୱାମୀ ଅଟନ୍ତି, ବୁଧ ଗ୍ରହ ବୁଧବାରର ସ୍ୱାମୀ ଅଟନ୍ତି ଆଉ ବୃହସ୍ପତିବାର ଗୁରୁବାରର ସ୍ୱାମୀ ଅଟନ୍ତି। ଶୁକ୍ରବାର ବା ଶୁକ୍ର ଗ୍ରହ ଆମର ଶୁକ୍ରବାରର ଓ ଶନି ଗ୍ରହ ଆମର ଶନିବାରର ସ୍ୱାମୀ ଅଟନ୍ତି। ତେଣୁ କେଉଁ ବାରରେ ପିଲା ଜନ୍ମ ହେଲେ ତାର ସ୍ୱଭାବ ତା ଉପରେ ପ୍ରଭାବ ପଡ଼ିଥାଏ, କେଉଁ ପ୍ରକାରର, ସେଇଟା ଆମେ ଜାଣିବା। ଯଦି ସୋମବାର ଦିନ ପିଲା ଜନ୍ମ ହୁଏ, ଏ ବାରରେ ଜନ୍ମିତ ପିଲା ଆତ୍ମପ୍ରେରିତ ହୋଇଥାନ୍ତି। ଏମାନେ ନିଜ ସୁଖ ଓ ଦୁଃଖ ଉଭୟକୁ ନିଜେ ବହୁତ ଭଲ ଭାବରେ ଟ୍ୟାକେଲ୍ କରିପାରନ୍ତି। ଏମାନେ ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି। ତେଣୁ ମଙ୍ଗଳବାର ଦିନ ଯେଉଁ ପିଲାମାନେ ଜନ୍ମ ଗ୍ରହଣ କରିଥାନ୍ତି, ସେମାନେ ସ୍ୱଭାବ ସାଧାରଣତଃ ରାଗି ସ୍ୱଭାବର ହୋଇଥାନ୍ତି। ତେଣୁ କଥା କଥାରେ ଏମାନେ ବହୁତ ଜଲ୍ଦି ରାଗି ଯାଇଥାନ୍ତି। ତେଣୁ ଅନେକ ଭଲ ପରିସ୍ଥିତି ମଧ୍ୟ ଥାଇ ମଧ୍ୟ ଏମାନେ ନିଜ ଲୋକଠାରୁ ଅଲଗା ହୋଇଯାଆନ୍ତି। ଆଉ ଯେଉଁମାନେ ବୁଧବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ଯେଉଁ ପିଲାମାନେ ଇଏ ବାରରେ ଜନ୍ମିତ ପିଲାମାନଙ୍କର ଗତିବିଧି ବିଶେଷ କରି ଧାର୍ମିକ, ଆଧ୍ୟାତ୍ମିକ ଉପରେ ରହିଥାଏ। ଏମାନେ ଆଧ୍ୟାତ୍ମିକ ଆଡ଼କୁ ଚାହାନ୍ତି। ଏ ପିଲାମାନେ, ଏମାନେ ଅଧିକ ଈଶ୍ୱର ବିଶ୍ୱାସୀ ହୋଇଥାନ୍ତି। ଜନ୍ମିତ ପିଲାମାନେ ଭଗବାନଙ୍କ ଉପରେ ଏମାନଙ୍କର ବିଶ୍ୱାସ ଥିବା ହେତୁ ଏମାନେ ମାଟି ସହ ସବୁବେଳେ ଯୋଡ଼ି ହେଇ ରହିଥାନ୍ତି। ମତଲବ ସବୁବେଳେ ଏମାନେ ଆର୍ଥ ସହିତ ଯୋଡ଼ି ହେଇକି ରହିଥାନ୍ତି। ତାଙ୍କ ରୁଟ୍ ସହିତ ସବୁବେଳେ ସେମାନେ ଯୋଡ଼ି ହୋଇକି ରହିଥାନ୍ତି। ଗୁରୁବାରରେ ଯେଉଁ ପିଲାମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଯେଉଁମାନେ ଗୁରୁବାର ଜନ୍ମ ହୋଇଥାନ୍ତି, ଏମାନଙ୍କ ସାମ୍ନାକୁ ଯେତେ ଜଟିଳ ପରିସ୍ଥିତି ଆସିଲେ ମଧ୍ୟ ଏମାନେ ସେଥିରେ ଭୟଭୀତ ନ ହୋଇ ତାହାକୁ ସାମ୍ନା କରିବାକୁ ଚେଷ୍ଟା କରିଥାନ୍ତି। ଏଥିସହିତ ଏହି ଗୁରୁବାରରେ ଜନ୍ମିତ ପିଲାମାନେ ଅନେକ ପରିସ୍ଥିତି ନିଜକୁ ଭଲ ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିପାରନ୍ତି। ଏବଂ ଯେଉଁ ପିଲାମାନେ ଆମର ଶୁକ୍ରବାର ଦିନ ଜନ୍ମଗ୍ରହଣ କରିଥାନ୍ତି, ଏମାନେ ହୃଦୟ ବହୁତ ସଫା ଥାଏ ଓ ଖୋଲା ମିଜାଜର ଏ ଲୋକମାନେ ହୋଇଥାନ୍ତି। ହୃଦୟ ବହୁତ ସେମାନଙ୍କର ଖୋଲା ଥାଏ, ବହୁତ ସଫା ଥାଏ। ତେଣୁ ଏମାନଙ୍କୁ ଅନେକ ଲୋକ ପସନ୍ଦ ମଧ୍ୟ କରିଥାନ୍ତି, ଯେଉଁମାନେ ଶୁକ୍ରବାର ଦିନ ଯେଉଁ ପିଲାମାନେ ଆମର ଜନ୍ମଗ୍ରହଣ କରିଥାନ୍ତି। ଶନିବାର ଯେଉଁ ପିଲାମାନେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ବୃତ୍ତି କୃଷି, ବ୍ୟବସାୟ ବା ଟେକ୍ନିକ୍ ଲାଇନ୍ରେ ଏମାନେ ବିଶେଷ ଭାବରେ ଅଧିକା ଇଣ୍ଟରେଷ୍ଟ ନିଅନ୍ତି। କୃଷି, ବ୍ୟବସାୟ ଏବଂ ଟେକ୍ନିକ୍ରେ ଯେଉଁମାନେ ଶନିବାର ଦିନ ଯେଉଁ ପିଲାମାନେ ଆମର ଜନ୍ମଗ୍ରହଣ କରିଥାନ୍ତି, ଏମାନେ ସାମାନ୍ୟ ରାଗି ହେଲେ ମଧ୍ୟ ବହୁତ ଶୀଘ୍ର ଏମାନଙ୍କର ରାଗ ଥଣ୍ଡା ମଧ୍ୟ ହୋଇଯାଇଥାଏ। ଏବଂ ଯେଉଁମାନେ ରବିବାର ଦିନ ଜନ୍ମ ନେଇଥାନ୍ତି, ଏହି ବାରକୁ ଜନ୍ମ ହୋଇଥିବା ପିଲାମାନେ ସବୁ କାର୍ଯ୍ୟରେ ବହୁତ ଚଳଚଞ୍ଚଳ ଭାବରେ କାମ ଦେଇଥାନ୍ତି। ଭାଗ୍ୟ ଅନେକ ସମୟରେ ଏମାନଙ୍କୁ ସାଥ ଦେଇଥାଏ।